ଏବେ ମାଛ ଚାଷୀଙ୍କ ପାଇଁ ହାଇଜେନିକ୍ ମାଛ ମାର୍କେଟର ଶିଳାନ୍ୟାସ ହୋଇଗଲା। ବାଲେଶ୍ୱର ଜିଲ୍ଲା ବାହାରଦା କୃଷି ଫାର୍ମରେ 78 କୋଟି 25 ଲକ୍ଷ ଟଙ୍କା ମୂଲ୍ୟରେ ନିର୍ମାଣ ହେବାକୁ ଯାଉଛି ମାଛ ମାର୍କେଟ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭର୍ଚୁଆଲ ମାଧ୍ୟମରେ ଶିଳାନ୍ୟାସ କରିଛନ୍ତି। ଏହି ମାଛ ମାର୍କେଟ କାର୍ଯ୍ୟକ୍ଷମ ହେଲେ ଦୈନିକ ଟନ୍ ଟନ୍ ମାଛ ଆମଦାନୀ ହେବାର ଲକ୍ଷ୍ୟ ଧାର୍ଯ୍ୟ କରିଛି ରାଜ୍ୟ ଫିସାରୀ ବିଭାଗ। ରାଜ୍ୟର ବିଭିନ୍ନ ସମୁଦ୍ର ଜେଟିରୁ ମାଛ ଏହି ମାର୍କେଟକୁ ଆସିବ। ତେଣୁ ଏହି କାର୍ଯ୍ୟକ୍ରମରେ ବିଭାଗୀୟ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ବସ୍ତା ବିଧାୟିକା ସୁବାସିନୀ ଜେନା, ସଦର ବିଧାୟକ ମାନସ ଦତ୍ତ, ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ। ଏବଂ ସର୍ବଶେଷରେ ମତ୍ସ୍ୟ ବିଭାଗର ଜିଲ୍ଲା ଅଧିକାରୀ ଜିତେନ୍ଦ୍ର କୁମାର ବେହେରା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ। ଆଧୁନିକ ପ୍ରଥମ ଓଡ଼ିଶାର ମାଛ ମାର୍କେଟ, ହୋଲସେଲ ମାର୍କେଟକୁ ଏଠି ଉଦ୍ଘାଟନ, ଶିଳାନ୍ୟାସ କରିଛନ୍ତି ପ୍ରିୟ ପ୍ରଧାନମନ୍ତ୍ରୀ, ଯାହାଫଳରେ କି ଏଇ ଅଞ୍ଚଳର ମତ୍ସ୍ୟ ଚାଷୀଙ୍କର ବିକାଶ ସହିତ ଆର୍ଥିକ ବିକାଶ ମଧ୍ୟ ହବ। ଏଥିରେ ପାଖାପାଖି 19,000 ମତ୍ସ୍ୟ ଚାଷୀ ଡାଇରେକ୍ଟ ଭାବେ ଉପକୃତ ଏବଂ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମଧ୍ୟ ଏଥିରେ ଉପକୃତ ହେବେ। ଏବଂ ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ପ୍ରଣାଳୀରେ ଏଇ ଯୋଉ ଫିସ୍ ମାର୍କେଟ ବର୍ତ୍ତମାନ କରାଯିବ, ଆକୁ ୟା ପାଖାପାଖି ଆର 2500 ଟନ୍ କାପାସିଟି ରହିବ ଏବଂ ଏଥିରେ ସମସ୍ତ ଅତ୍ୟାଧୁନିକ ବ୍ୟବସ୍ଥା ରହିବ, ଯେମିତି ଶୀତଳ ଭଣ୍ଡାରଠୁ ଆରମ୍ଭ କରି ମଣ୍ଡି ଏବଂ ଆପଣମାନଙ୍କର ଟ୍ରାନ୍ସପୋର୍ଟର ବ୍ୟବସ୍ଥା, ସବୁକୁ ଲକ୍ଷ୍ୟ କରି ଏଇ ଅଞ୍ଚଳ ଯେପରି ଭାବରେ ଆଗରୁ ଆମର ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ଉପରେ, ଯୋଉ ଦୀଘା ଉପରେ ଆପଣଙ୍କର ନିର୍ଭର କରୁଥିଲା, ବର୍ତ୍ତମାନ ତାହା ଆଉ କରିବାକୁ ପଡ଼ିବନି। ଇଏ ହେଉଛି ଆମ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯୋଉ ବିକଶିତ ଭାରତ, ବିକଶିତ ଓଡ଼ିଶାର ଇଏ ପ୍ରଥମ ଅଧ୍ୟାୟ। ମତ୍ସ୍ୟ ଚାଷ କ୍ଷେତ୍ରରେ, ଉତ୍ପାଦନ କ୍ଷେତ୍ରରେ ଓଡ଼ିଶା ପାଇଁ ପ୍ରଥମ ଯୋଉଟା କି ଯୋଡ଼ି ହେଇଯାଇଛି ଆମର ଇତିହାସରେ। ତ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଆମର ପ୍ରିୟ ପ୍ରଧାନମନ୍ତ୍ରୀ। ଏବଂ ଆମର ଯୋଉ ଓଡ଼ିଶାର ବିକାଶ କଥା କହୁ ଆମେ ଆରମ୍ଭ କରିଛେ, ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ଗଠନ କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବେ, ସେଇ କ୍ଷେତ୍ରରେ ମଧ୍ୟ ଆଜି ଓଡ଼ିଶା ଏକ ମାଇଲ ଖୁଣ୍ଟ ଭାବରେ ଆଜି ଏଠି ଯୋଡ଼ି ହେଇଛି। ବସ୍ତା ବାହାରଦା ଠାରେ ଉନ୍ନତ ମାନର ହାଇଜେନିକ୍ ହୋଲସେଲ ମାର୍କେଟର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ସେଥିପାଇଁ ତାଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି, ସାଧୁବାଦ ଦେଉଛି। କାରଣ ଏଠି ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଥିଲେ, ସେମାନେ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିଲେ। ପଶ୍ଚିମବଙ୍ଗ ବଙ୍ଗର ଦୀଘାଠାରେ ଥିବା ହୋଲସେଲ ମାର୍କେଟ ଉପରେ ନିର୍ଭର କରୁଥିଲେ। ଆପଣମାନଙ୍କ ମାଧ୍ୟମରେ ମୁଁ କହିବାକୁ ଉଚିତ ମନେ କରିବି ଯେ 2022ରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 50 କୋଟି ବ୍ୟୟ ଅଟକଳରେ ଏ ପ୍ରୋଜେକ୍ଟକୁ ଉଦ୍ଘାଟନ କରିଥିଲେ। ସୁଖର ବିଷୟ, ତାକୁ ତାର ଯେଉଁ ଅଟକଳ ବଜେଟ୍, ତାକୁ ବୃଦ୍ଧି କରାଯାଇଛି। ଏବେ 78 କୋଟି 25 ଲକ୍ଷର ପ୍ରକଳ୍ପ ଏଠି ସ୍ଥାପନ କରାଯିବ। ସେ ବାବଦରେ ଆଜି ମଧ୍ୟ ଆପଣମାନେ ଦେଖିଲେ।